ମୁଁ ଶ୍ରୀ ମଧୁସୂଦନ ସିଂହାରି। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ମାଆଙ୍କର 100ତମ ଜନ୍ମଦିନ ପାଳନ ଉତ୍ସବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଦୀପଦାନ କରିଥିଲି ଏବଂ ମହାପ୍ରଭୁଙ୍କର ନୀଳଚକ୍ରରେ ବାନା ବାନ୍ଧି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲି ଏବଂ ଦୀର୍ଘାୟୁ କରିବା ପାଇଁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିଥିଲି। ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଦୀର୍ଘାୟୁ କରିବା ପାଇଁ ଏବଂ ମହାପ୍ରଭୁ ତାଙ୍କୁ ଶକ୍ତି ଦେବା ପାଇଁ ଶ୍ରୀଙ୍କ ଚରଣ ତଳେ ମହାପ୍ରଭୁଙ୍କର ପ୍ରାର୍ଥନା କରିଥିଲି। ଜୟ ଜଗନ୍ନାଥ।